ସେଇ ପାଣିରେ ପୁଣି କ'ଣ କରନ୍ତି? କୁଳିଟା କରନ୍ତି। ଯେତେବେଳେ କୁଳି କରନ୍ତି, କିଏ କହିପାରେ ଅନ୍ୟ କାହା ପେଟରୁ ବାହାରିଥିବା ଲଙ୍କା ଚୋପା, ବାଇଗଣ ଚୋପା, ଟମାଟୋ ଚୋପା ଯେ ତମ ଦାନ୍ତ ସନ୍ଧିରେ ନ ପଶିଥିବ, ତାର କି ଗ୍ୟାରେଣ୍ଟି ଅଛି? କିଏ କହିପାରେ ଅନ୍ୟ କାହା ପେଟରୁ ବାହାରିଥିବା ବାଇଗଣ ମଞ୍ଜି, ଟମାଟର ମଞ୍ଜି, ଲଙ୍କା ମଞ୍ଜି, ଭେଣ୍ଡି ମଞ୍ଜି ତମ ଦାନ୍ତ ସନ୍ଧିରେ ନ ପଶିଥିବ, ତା ଗ୍ୟାରେଣ୍ଟି ଅଛି? ଘୃଣା ଲାଗୁଛି ନା ନାହିଁ? ଅନ୍ୟ କାହା ପେଟରୁ ବାହାରିଥିବା ଜିନିଷ ପାଟିରେ ପୁରେଇଲେ ତ ଘୃଣା ଲାଗୁଛି କି ନାହିଁ? WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି, 3ଟା ବାଦାମ ମଞ୍ଜି ସାଇଜର କେତେ ହବ? 1 ଗ୍ରାମ। 1 ଗ୍ରାମ ମଣିଷ ଉପରେ 1 କୋଟି ଭୂତାଣୁ ବା ଭାଇରସ ଥାଏ, 10 ଲକ୍ଷ ଜୀବାଣୁ ବା ବ୍ୟାକ୍ଟେରିଆ ଥାଏ, 1000 ପରଜୀବୀ ବା ପାରାସାଇଟ୍, ଯୋଉଟା ଆମେ କହୁଛୁ କୃମି, ହୁକୱାର୍ମ ଆଖିକି ଦେଖାଯିବନି, ଫେସିଓଲା ହେପାଟିକା ଆଖିକୁ ଦେଖାଯିବନି, 1000, 1000 ଏଇଥିରେ ରହିପାରିବେ। ଏବଂ ଏଇ କୃମି ବା ପାରାସାଇଟ୍ର ଅଣ୍ଡା 100ଟା ଥାଏ। କେତେରେ? ମାତ୍ର 1 ଗ୍ରାମରେ। ଗୋଟିଏ ଗାଁର କେତେ ମାଲ ଛାଡୁଛନ୍ତି ଡେଲି ଭାବନ୍ତୁ। ଗୋଟେ ମାସରେ କେତେ ମାଲ ଯାଇକି ଛାଡୁଛେ ସେ ପୋଖରୀରେ ଭାବନ୍ତୁ। ଏବଂ ଗୋଟେ ଗୋଟେ ମା ତ ଆହୁରି ବୁଦ୍ଧିମାନ କାମ କରନ୍ତି। କ'ଣ? ଛୁଆ ହଗି ଦେଇଛି ନା କପଡ଼ାରେ 250 ଗ୍ରାମ, ତାକୁ ନେଇକି ସିଧା ପୋଖରୀ ପାଣିରେ ଦେଇଦିଅନ୍ତି। ହଁ କି ନାଇଁ? ଏକା ଜଣଙ୍କର 250। ଏମିତି ଗାଁର କେତେ ଛୁଆଙ୍କ ଘୁଅ ଧୁଆ ହଉଥିବ, ତାର ସୀମା ଅଛି? ଆଉ କ'ଣ କହିବି, ଲଜ୍ଜାର କଥା, କିଛି ଲୋକ ତ ଯାଆନ୍ତି ସେଇ ପାଣିରେ ବି ହଗି ଦେଇକିରି ପଳେଇ ଆଉଛନ୍ତି। ଆଉ କିଛି ଲୋକ ଆହୁରି ବୁଦ୍ଧିମାନ ଅଛନ୍ତି, ପୋଖରୀର ହୁଡ଼ାର ଅପୋଜିଟ ଡିରେକ୍ସନ ନ ଯାଇକି ସିଧା ସେ ଭିତର ସାଇଡ୍ ହଗି ଦିଅନ୍ତି। ବର୍ଷା ପାଣି ଛେଚିକିରି ସିଧା ସେଇ ଭିତରେ ପଶେ। ତ ଭାବନ୍ତୁ, ଆମ ସମସ୍ତଙ୍କ ଦେହରେ ସମାନ ରୋଗ ଅଛି କି? ତ ସମସ୍ତଙ୍କ ରୋଗ ଜୀବାଣୁ ଅଲଗା ନା ନାହିଁ? ଯେତେବେଳେ ଆମେ ଯାଇକି ଝାଡ଼ା ଯାଇକି ଧୋଇ ହେଉଛୁ, ଆମ ସମସ୍ତଙ୍କ ଭୂତାଣୁ, ଜୀବାଣୁ, କୃମି ଏବେ ପାଣିରେ ଡିପୋଜିଟ୍ ହେଲା ନା ନାହିଁ? ଯେମିତି ଆମେ ବ୍ୟାଙ୍କରେ ଡିପୋଜିଟ୍ କରୁ, କିଏ 100 ଟଙ୍କିଆ ଡିପୋଜିଟ୍ କରେ, କିଏ କ'ଣ ଜୀବାଣୁ ଭୂତାଣୁ। ରୋଗ ଛାଡ଼ିବ ମା ମାନେ? ରୋଗ ଛାଡ଼ିବ ଭାଇମାନେ? ରୋଗ ଛାଡ଼ିବ? ଛାଡୁଛି? ଗାଁରେ ଯେବେ ଦେଖିଲେ ବେମାରୀ, ଯେବେ ଦେଖିଲେ ବେମାରୀ। ଦାରିଦ୍ର୍ୟ ଦୂରୀକରଣ ହେଇପାରିବ? ଜଣେ ଯୋଉଦିନ ବେମାରରେ ପଡ଼ିଲା, ସେ କେବେ ହେଲେ ଇନକମ୍ କରିବା ପାଇଁ ଯାଇପାରିବ କି? ତାକୁ ପୁଣି ଆଉ ଜଣେ ଜଗିବାକୁ ପଡ଼ିବ, ତା ପାଇଁ ଆଟେଣ୍ଡାଣ୍ଟ। ସେ ବି ଇନକମ୍ କରିପାରିଲା ନାହିଁ। ଏବଂ ହସ୍ପିଟାଲ ଯଦି ଗଲା, ତାକୁ ନବା ପାଇଁ ଖର୍ଚ୍ଚ, ସେଠି ମେଡିସିନ ଖର୍ଚ୍ଚ, ହୋଟେଲ ଖର୍ଚ୍ଚ, କେତେ ଖର୍ଚ୍ଚ। ଏ ଖର୍ଚ୍ଚ କୋଉଠୁ ଆସିବ? ତା ଇନକମ୍ରୁ ଗଲା ନା ନାହିଁ? ଦାରିଦ୍ର୍ୟ ଦୂରୀକରଣ ହେଇପାରିବ? ଭାବନ୍ତୁ।